ଅନ୍ଧବିଶ୍ୱାସ କରୁଣ ପରିଣତି ଚେଙ୍କ ନେଲା ଚାରିମାସ ଶିଶୁର ଜୀବନ। ନବରଙ୍ଗପୁର ଆସିଲା ଅଭାବନୀୟ ଦୃଶ୍ୟ। ଶିଶୁ ଶରୀରରେ ତିରିଶରୁ ଉର୍ଦ୍ଧ ଚେଙ୍କ। ଆଦିବାସୀଙ୍କ ଅନ୍ଧବିଶ୍ୱାସ ନେଲା ଶିଶୁର ଜୀବନ। ଚାରିମାସର କଅଁଳ ଶିଶୁ ପେଟରେ ଚେଙ୍କ, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଶିଶୁପୁତ୍ରର ପେଟରେ ତିରିଶରୁ ଉର୍ଦ୍ଧ ଚେଙ୍କ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଲକିଗୁଡ଼ା ଗାଁରେ। ଗାଁର ତ୍ରିନାଥ ନାୟକଙ୍କ ଚାରିମାସର ଶିଶୁ କିଛି ଦିନ ତଳେ ଅସୁସ୍ଥ ହୋଇ ପଡ଼ିଥିଲା। ଏହାପରେ ଶିଶୁକୁ ପରିବାର ଲୋକେ ତେନ୍ତୁଳିଖୁଣ୍ଟି ଡାକ୍ତରଖାନା ଆଣି ଟ୍ରିଟମେଣ୍ଟ କରାଇଥିଲେ। ତଥାପି ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ଶେଷରେ ଆଶାକର୍ମୀଙ୍କ ସହଯୋଗରେ ଶିଶୁକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ ତିନି ଥର ଚିକିତ୍ସା କରାଯାଇଥିଲା। ମାତ୍ର ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ଏହାପରେ ଗତକାଲି ପୁଣି ଥରେ ଶିଶୁଟିକୁ ତେନ୍ତୁଳିଖୁଣ୍ଟି ମେଡିକାଲ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ସେମାନେ କହିବା କଥା ଆମେ ଚେଙ୍କ ଦେଇଥିଲୁ, ତାପରେ ନବରଙ୍ଗପୁର ନେଇଥିଲୁ, ତାପରେ ସେ କାନ୍ଦୁଥିଲା, କିଛି ସିଟି ଦେଖିଲା ପରେ ବି କିଛି କମିଲାନି, ତେଣୁ ତାପରେ ପୁଣି ଘରେ ଆଣି ପୁଣି ଚେଙ୍କ ଦେଇଥିଲୁ ବୋଲି କହିଲେ। ତିରିଶ ଚାଳିଶଟା ପାଖାପାଖି ଡଟେଡ୍ ଡଟେଡ୍ ଛୋଟ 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 ବିନ୍ଦୁ ବିନ୍ଦୁ ଟାଇପ୍ର ଚେଙ୍କ ଦେଇଛନ୍ତି ପେଟ ସାରା ପୁରା। ସେମାନେ କହୁଛନ୍ତି ଯେ ଶିଶୁ କାନ୍ଦୁଥିଲା, ସେ ଯେଉଁ ବ୍ଲୁ କଲର୍ର ସିରା ଟାଣି ହେଉଥିଲା ବୋଲି କାନ୍ଦୁଛି ବୋଲି କହିକି ଆମେ ସେ ଚେଙ୍କ ଦେଇଥିଲୁ ଯେ ସେ ଫୁଲିବନି ବୋଲି। ଏଇ ଚେଙ୍କ ଦିଅ ନାହିଁ, ତାକୁ ପେଟ ବତା ହୋଇନଥିବ, ଛୋଟ ପିଲା ତ କେମିତି କିସ୍ ପାଇଁ କାନ୍ଦୁଛି, ଡକ୍ଟର ପାଖେ ନେଲେ ଆକ ଡକ୍ଟର ଆକା ଜାଣିକିରି ଇଏ କରିବେ ବୋଲିକିରି ତାଙ୍କୁ ବାରମ୍ବାର ଯାଇକି କହିଛି। ବାରମ୍ବାର କହିଲା ବେଲେ ଆହୁରି ନବରଙ୍ଗପୁର ବି ଶିଶୁ ଡକ୍ଟର ପାଖରେ ଦୁଇଥର ତିନିଥର ନେଲେ, ତାରପରେ ଏବେ ଆଣିକିରି ପନ୍ଦର ଦିନ ତଳେ ଆହୁରି କାନ୍ଦୁ ନାହିଁ ବୋଲିକିରି କହିଲେ, ଆହୁରି କାନ୍ଦିଲାରୁ କୁଟି ନେଇକିରି ଚେଙ୍କ ଦେଇକିରି ତାଙ୍କେ ଆଣିଛନ୍ତି, ତାଙ୍କରଠି ଯାଇକିରି ମୁଁ ବାରମ୍ବାର କହୁଛି। ଅନ୍ୟପଟେ ଚେଙ୍କ ଘଟଣାକୁ ଖଣ୍ଡନ କରିଛନ୍ତି ପରିବାର ଲୋକେ। ଏହା ଏକ ଗୁଜବ, ଚେଙ୍କ ନୁହେଁ, ଶିଶୁଟିକୁ ସେକ ଦିଆଯାଇଥିବା କହି କଥାକୁ ଏଡ଼ାଇ ଯାଇଛନ୍ତି ପରିବାର। ସେ ସବୁବେଳେ ପ୍ରତି ଜନ୍ମଦିନ, ଚାରି ମାସର ଛୁଆ, ତାକୁ ଜନ୍ମଦିନ ଠାରୁ ସିଏ ନିଆଁ ଆଉ ତେଲ ସହିତ ତାକୁ ଘଷାଘୁଷି ସବୁବେଳେ କରିକରି ଟିକିଏ ପେଟରେ ଟିକିଏ ଚିହ୍ନ ଭଳିଆ ହେଇଛି, ଯେଉଁଟାକି ଡାକ୍ତର ଡାଇଟ୍ କରି ତାକୁ ସେକ ଆଉ ଛେଙ୍କ ଦୁଇଟା ଭିତରେ ପାର୍ଥକ୍ୟ ଅଛି। ସେକ ବୋଲି ତାର ମା କହିଲା, ଛେକ ଦେଇଥିଲୁ କି ବୋଲି ତାର ମା ପଚାରିଲା, ହଏ ବାବୁ ସବୁଦିନ ପେଟ ଛେକ ଆମେ ଦେଶ ହେଲ ବୋଲି କହିଲା ଟିକୁ ଡାକ୍ତର ଛେଙ୍କ ବୋଲିକରି କହିଲେ। ଏଇଟା ପ୍ରକୃତରେ ସେକ ଦିଆହେଇଛି, ସେକ ନିଆଁରେ ସବୁଦିନ ଯେଉଁଟା ଆମର ଆଦିବାସୀ ଗାଁମାନଙ୍କୁ ଦିଆଯାଏ ସେ ସେକ ଦିଆହେଇଛି। ତେଣୁ ଏଇ ଯେଉଁ ଗୁଜବଟା ଏଇଟା ସମ୍ପୂର୍ଣ୍ଣ ଛେଙ୍କ ଦେବାଟା ଭିତ୍ତିହୀନ। ତାଙ୍କର ଗାଁବାଲା ସବୁ ମତାମତ ଦେଇଛନ୍ତି, ତାର ମା ବାପା ବି କହିଛନ୍ତି ଡାକ୍ତରକୁ, କୌଣସି ହୃଦୟ ନ ରଖିକରି ତାଙ୍କର ନିଜର କ୍ଲାରିଫାଇ ପାଇଁ ତାଙ୍କେ କ'ଣ ପଠାଇ ଦେଇପାରନ୍ତି ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ। ତେଣୁ ସମ୍ପୂର୍ଣ୍ଣ ଏଇ ଛେଙ୍କ ଦେବା ଘଟଣାଟା ଭିତ୍ତିହୀନ। ଅନ୍ଧବିଶ୍ୱାସ ଯୋଗୁଁ ଏଭଳି ଅନେକ ଶିଶୁଙ୍କ ଜୀବନ ବିପଦରେ ପଡ଼ୁଛି। ଚିକିତ୍ସା ନାଁରେ ଏମାନେ ଏଭଳି ପଦକ୍ଷେପ ନେଉଛନ୍ତି ଯାହାକି ଅନେକ ଶିଶୁଙ୍କ ଜୀବନ ନେଉଛି। ନବରଙ୍ଗପୁର ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।